ୱେଲକମ୍ ଟୁ ମାଇ ଚ୍ୟାନେଲ୍ ଟିଚ୍ ଫର୍ ଓଡ଼ିଶା। ଟିଚ୍ ଫର୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି ବୈଦିକ ଗଣିତ। ବୈଦିକ ଗଣିତର ଗୁଣନ ସୂତ୍ର ଉପରେ ଆମେ ଆଲୋଚନା କରୁଛେ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ କରିସାରିଛେ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ କରିସାରିଛେ। ଆଜି ଶିଖିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଦେଖ ପିଲେ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କଲେ ସେହି ପୂର୍ବ ସୂତ୍ର ପରି ଆମେ ମଧ୍ୟ ସୂତ୍ର କରିବା, କିନ୍ତୁ ଟିକେ ଏଠି ଆମକୁ ସଜାଗ ରହିବାକୁ ପଡ଼ିବ। କାହିଁକିନା ଟିକେ ବଡ଼ ସଂଖ୍ୟା ହୋଇଯିବାରୁ ଟିକେ ଆମକୁ କେଉଁ ସଂଖ୍ୟା ସହିତ କେଉଁ ସଂଖ୍ୟା ଗୁଣନ କରିବାକୁ ପଡ଼ିବ। ଯେଉଁ ଆମେ ଯେଉଁ ଆଇ ପରେ ଏକ୍ସ ଯେଉଁ କରୁଥିଲେ, ସେ ଯେଉଁ କ୍ରସ୍ ମଲ୍ଟିପ୍ଲିକେସନ୍, ସେ କ୍ରସ୍ ମଲ୍ଟିପ୍ଲିକେସନ୍ କଲାବେଳେ ବଜ୍ର ଗୁଣନ ବୋଲି କହୁଛେ। ସେ ବଜ୍ର ଗୁଣନ କଲାବେଳେ ଆମକୁ କ'ଣ କରାହେଉଛି ନା, ଟିକେ ଅସୁବିଧା ପଡ଼ିବ। ତେଣୁ ଆମେ ଭଲ ଭାବରେ ଆଗ ସେ ଡଟ୍ ମେଥଡ଼୍ରେ ଆଗ ବୁଝିଯିବା। ଆସ ଦେଖିବା ଡଟ୍ ମେଥଡ଼୍କୁ। ଡଟ୍ ମେଥଡ଼୍ କହୁଛି ଆମେ ଚାରିଟା ସଂଖ୍ୟାକୁ ବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ମନେକର ଗୁଣନ କଲେ। ତାକୁ ପ୍ରଥମେ କ'ଣ କଲେ ପିଲେ, ଆଇ ତିଆରି କରିବା। ଆଇ ତିଆରି କଲେ ପ୍ରଥମେ ଆମେ ତା'ର ଏକକ ଘରକୁ ଏକକ ଘର ସହିତ ଗୁଣନ କରିବା, ଯାହା ହେଲା ଲେଖିବା। ଯଦି ସଂଖ୍ୟାଟି ଗୋଟିଏ ହୋଇଥିବ ତାହେଲେ ଗୋଟିଏ ଲେଖିବା, ଯଦି ଏକକ ବିଶିଷ୍ଟ ହୋଇଥିବ ତାହେଲେ ସେଠି ରହିବ, ନହେଲେ କ୍ୟାରି ତ ଯିବ, ତ କ୍ୟାରି ଆମେ ନେଇପାରିବା। ତାପରେ ଦ୍ୱିତୀୟ ଷ୍ଟେପ୍ରେ ଆମେ ଦେଖିବା, ଏଇଟା ହେଲା ମନେକର ଏଇଟା ହେଲା ତୁମର ଫାର୍ଷ୍ଟ ଷ୍ଟେପ୍, କେମିତି ଆଇ ଯେଉଁଟା କଲେ ହେଲା ଫାର୍ଷ୍ଟ ଷ୍ଟେପ୍। ଦେନ୍ ସେକେଣ୍ଡ ଷ୍ଟେପ୍ ଆମେ କରିବା, ତା'ର ଦୁଇଟା ଯାକ ପାଖ ଏକକ ଦଶକ ଘର ଏକକ ଦଶକ ଘରକୁ ଆମେ କ'ଣ କରିବା, ବଜ୍ର ଗୁଣନ କରିବା। ବଜ୍ର ଗୁଣନ କରିସାରିଲା ପରେ ଯାହା କ୍ୟାରି ଯାଇଥିବ ପୂର୍ବ ସଂଖ୍ୟାରେ ତାକୁ ମିଶାଇକିରି ପୁଣି ଗୋଟିଏ ସଂଖ୍ୟା ଏକକ ଘର ରଖି ପୁଣି କ୍ୟାରି ନେଇଯିବା, ହେଲା କି। ତାପରେ ଥାର୍ଡ଼ ଷ୍ଟେପ୍ରେ ଆମେ ଦେଖିବା ପିଲେ, ଶତକ ଘର ଯେଉଁଟାକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ ଘର ସହିତ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଘର ସହିତ ଗୁଣନ କରିବା, ଏବଂ ଦଶକ ଅଙ୍କ ସହିତ ଦଶକ ଅଙ୍କ ସହିତ ଗୁଣନ କରିବା, ତାକୁ ମିଶାଇଦେବା। ମିଶାଇଦେଲେ ଯାହା ହେବ ପୁଣି ପୂର୍ବ କ୍ୟାରିକି ମିଶାଇବା, ପୂର୍ବ କ୍ୟାରିକି ମିଶାଇଲା ପରେ ସେ ସଂଖ୍ୟାଟି ରହିବ, ପୁଣି ତା'ର କ୍ୟାରି ଯାଇଥିବ ଯିବ। ତାପରେ ଫୋର୍ଥ ଷ୍ଟେପ୍ରେ ପିଲାମାନେ କ'ଣ କରିବା, ଏଇଠି ଟିକେ ତୁମକୁ ଧ୍ୟାନ ଦେବାକୁ ପଡ଼ିବ। ଏଠି କ'ଣ ହେବ ନା, ଯେଉଁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ହଜାର ସଂଖ୍ୟା, ଯେଉଁଟା ହଜାରତମ ସଂଖ୍ୟା, ସେ ସଂଖ୍ୟା ସହିତ ଆମେ ଦୁଇ ଅଙ୍କ ବିଶିଷ୍ଟ ଏକକ ସଂଖ୍ୟା ସହିତ ଗୁଣିବା, ଏବଂ ଚାରି ଅଙ୍କ ବିଶିଷ୍ଟ ଶତକ ସଂଖ୍ୟା ସହିତ ଏକ ଅଙ୍କ ବିଶିଷ୍ଟ ଦଶକ ସଂଖ୍ୟାକୁ ଗୁଣନ କରିବା ଏବଂ ତାକୁ ମିଶାଇବା। ଯେମିତି ଆମେ କରିକି ଦେଖାଇବା, ଉଦାହରଣ ମାଧ୍ୟମରେ ଯେତେବେଳେ କରିବା ସେଇଟା ପରେ କ୍ଲିଅର ହୋଇଯିବ। ତାପରେ ଫିଫ୍ଥ ମେଥଡ଼, ଯେଉଁଟା ଲାଷ୍ଟ ମେଥଡ଼, ଯେଉଁଟାକି ସବୁ ମେଥଡ଼ରେ ସମାନ, ପୁଣି ଗୋଟେ ଆଇ ତିଆରି କରିବା। ସେ ଆଇଟା ହେବ ଉଭୟ ପାର୍ଶ୍ୱର ଯେଉଁ ଆର ଚତୁର୍ଥ ଘର ଏବଂ ଦଶକ ଘର, ହଜାର ଘର ଏବଂ ଦଶକ ଘର, ତାକୁ ଆମେ ଗୁଣନ କରିବା, ଯେଉଁଟା ଆଇ ତିଆରି କରିଥିଲେ। ଆସ ଦେଖିବା ଉଦାହରଣ ମାଧ୍ୟମରେ ତାକୁ ଆମେ କରିକି ଦେଖିବା। ତ ପିଲାମାନେ ଆମେ ନେଲେ 6, 3, 2, 5, ଗୋଟେ ଇଏ ହେଲା ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ତାକୁ ଆମେ ହରଣ ଗୁଣନ କରିବା କାହା ସହିତ, ମନେକର 65 ସହିତ। ଏଠି ଆମେ ଦୁଇଟା କାରଣ ହେବା ପିଲେ, ଦୁଇଟା କାରଣ ମାନେ ଯେଉଁ ଆମେ ଯେଉଁ କ୍ୟାରି କରିଦେଉଛେ ସେଇଟା ରହିବ। ତ ପ୍ରଥମେ ଆମର ଏକ ଫାର୍ଷ୍ଟ ସୂତ୍ର ଏଇଟାକୁ ଲକ୍ଷ୍ୟ କରିବ। ଫାର୍ଷ୍ଟ ସୂତ୍ର କ'ଣ କହୁଛି, 5×5=25। ତ 25 ତ ଦୁଇଟିକିଆ ସଂଖ୍ୟା, ତ ଆସିଲା 2, କ୍ୟାରି ନେଲା 2। ତାପରେ ଆମେ କ'ଣ କଲେ ଦ୍ୱିତୀୟ ଷ୍ଟେପ୍ରେ, ଏଠି ଦେଖ ଦ୍ୱିତୀୟ ଷ୍ଟେପ୍ରେ ଏଇଟା ସହିତ ଏଇଟା ଗୁଣ ନେଇଛି, ଏଇଟା ସହିତ ବା ଏଇଟା ସହିତ ଏଇଟା ଗୁଣ ନେଇଛି, ଏବଂ ତାପରେ ମିଶିଯାଇଛି ସଂଖ୍ୟା ଦୁଇଟା, ତ ମାନେ 6×5=30। ଏଇଟା ଯେଉଁ ଲେଖିଲା ବେଳେ ଆମେ ତାକୁ ଗୋଟେ କ୍ଲିଅର କରିଦେବା, ଦେଖ 2×5=10, 6×5=30 ହେଲା। ତ ଇଏ ହେଇଗଲା 40, ଆଉ ଆଗରୁ ଥିଲା କେତେ ନା 2, ତ 42, ତ 2 ରଖିଲ ପୁଣି ନେଇଗଲ 4। ତାପରେ ଥାର୍ଡ଼ ଷ୍ଟେପ୍କୁ ଯିବା ପିଲାମାନେ, ଥାର୍ଡ଼ ଷ୍ଟେପ୍ରେ କ'ଣ ହେଇଛି ନା, ଏଠି ଶତକ ଘର ସହିତ ଏକ ଘର ଗୁଣନ ହେଇଛି, ତାପରେ ଦଶକ ଘରକୁ ଦଶକ ଘର ଗୁଣନ ହେଇଛି। ତ ଆମେ ସେମିତି ଶତକ ଘର ସହିତ ଏକ ଘର ଗୁଣନ କରିବା, 5×3=15 ପିଲେ। ମୁଁ ଏଇଟା ତୁମକୁ ବୁଝିବା ସକାଶେ ଏଠି ସହଜ କରିବା ପାଇଁ ଲେଖୁଛି, 5×3=15। ତାପରେ 6×12, ତ କେତେ ହେଲା 7×2 27, 27 ଏଠି ଅଛି 4, 31 ଏକ ରଖି ନେଲା 3, ବୁଝିପାରିଲା ପିଲେ। ତ ଫୋର୍ଥ ଷ୍ଟେପ୍କୁ ଯିବା, ଫୋର୍ଥ ହେଲା ମାନେ ଏଠି ତା'ର ଚତୁର୍ଥ ହଜାର ଘରଟା, ହଜାର ଘର ସହିତ ଏକ ଘର, ତ ଏଠି ହଜାର ଘର କିଏ ଅଛି ନା 6, ଏଠି ଅଛି କେତେ 5×6=30, ତ ଆମେ ଲେଖିଲେ 30। ତାପରେ ଆଉ କ'ଣ କରିବା ନା, ଶତକ ଘର ସହିତ ଦଶକ ଘର, ଶତକ ଘର ସହିତ ଦଶକ ଘର ଅଛି ନା ନାହିଁ, ତ ଶତକ ଘର ସହିତ ଦଶକ ଘର 36, 18, ଏଠି କେତେ ହେଲା 8, 4, 48, ଏଠି ଅଛି 3, 48, 49, 50, 51, 5 ନେଇଗଲା। ଲାଷ୍ଟଟା କ'ଣ କରିବା ପିଲେ, ଏଠି ହଜାର ଘର ସହିତ ଏଠି ଦଶ ଘର ନେଇ ଆଇ,
ତିଆରି ହେଉଛି ହେଲା, ଛଅଶହ ଛତିଶ ଇଏ ହେଲା ପାଞ୍ଚ, ଛତିଶ ପାଞ୍ଚ କେତେ ଏକଚାଳିଶ ହେଲା ବେଲେ ତ କେତେ ମଜା ଲାଗୁଛି ନା ନାହିଁ। ତ ଏମିତି ଆମେ ଗୋଟିଏ ଆମେ ଉଦାହରଣ କଲେ, ପୁଣି ଆଉ ଗୋଟେ ଉଦାହରଣ ଦେଖିବା, ଗୋଟେ ପରେ ଗୋଟେ ଉଦାହରଣ କଲେ ବା ତୁମେମାନେ ଘରେ ତାକୁ ପ୍ରାକ୍ଟିସ୍ କଲେ ସିଏ ଯେତେ ପ୍ରାକ୍ଟିସ୍ କରିବ ସେତେ ହେବ। ଆସ ଦେଖିବା ଆଉ ଗୋଟିଏ ସୂତ୍ର, ଆଉ ଗୋଟିଏ ସୂତ୍ର ତ ନୁହେଁ, ଆଉ ଗୋଟେ ଉଦାହରଣ ନେବା, ସେହି ସୂତ୍ର ପକାଇବା। ପ୍ରକୃତରେ ପିଲାମାନେ ମୁଁ ଆକୁ ତିନୋଟି ଭିଡ଼ିଓ ଏଇଥିପାଇଁ କଲି ଯେ ଗୋଟେ ପରେ ଗୋଟେ ଭିଡ଼ିଓ ଗୋଟେ ଭିଡ଼ିଓରେ ଆମେ କରିପାରୁନୁ ବୋଲି ତିନିଟା ଭିଡ଼ିଓ କରିଥିଲି। ତ ଦେଖ ପିଲେ ବର୍ତ୍ତମାନ ତିନି ଛଅ ଚାରି ପାଞ୍ଚ ତା ସହିତ ଏଇଟ୍ ଫାଇଭ ମନେକର ମୋ ପାଟିରୁ ଯାହା ବାହାରୁଛି ମୁଁ ସେଇଟା ଲେଖିଦେଉଛି, ତୁମେ ଯାହା ଚାହିଁବ ତାହା ନେଇପାରିବ, କିଛି ଅସୁବିଧା ନାହିଁ। ତ ସେଇ ସୂତ୍ର ଆମେ ସୂତ୍ର ବିଷୟରେ ଜାଣିଗଲେଣି, ବର୍ତ୍ତମାନ ଆଉ ଟେନସନ୍ ନାହିଁ। ଆମେ ଡାଇରେକ୍ଟ ପାଞ୍ଚ ପଞ୍ଚା ପଚିଶ କରିଦେଲେ, ପାଞ୍ଚରେ କିଣିଲେ ଦୁଇ ନେଇଗଲେ, ବର୍ତ୍ତମାନ ପାଞ୍ଚ ଚଉ କୋଡ଼ିଏ, ପାଞ୍ଚ ଚଉ କୋଡ଼ିଏ ଆଠ ପଞ୍ଚା ଚାଳିଶ ତ ହେଇଗଲା ଷାଠିଏ, ଷାଠିଏ ଦୁଇ ବାଷଠି, ଦୁଇରେ କିଣିଲେ ଛଅ ଆସିଲା ଭାରି। ତାପରେ ଆମେ କ'ଣ କଲେ ପିଲେ ଲାଷ୍ଟ ଥାର୍ଡ଼ ଷ୍ଟେପ୍ କ'ଣ କଲେ, ଆର ସତ ଘର ସହିତ ଏକ ଘର ଛପଞ୍ଚା ତିରିଶ, ଏଠି ଛପଞ୍ଚା ତିରିଶ ପରେ ଅଡ଼ଚଉ ଅଡ଼ଚାଳିଶ, ଅଡ଼ଚାଳିଶ ଛପଞ୍ଚା ତିରିଶ ଆଠଚଉ ଅଡ଼ଚାଳିଶ ହେଲା ଆଠ, ହେଲା ଚାରି ତିନି ସାତ ସେଭେଣ୍ଟି ଏଇଟ, ସେଭେଣ୍ଟି ଏଇଟ ଏଇଠି ପ୍ଲସ୍ ସିକ୍ସ, ସେଭେଣ୍ଟି ଏଇଟ ପ୍ଲସ୍ ସିକ୍ସ ଏଇଠି ସିକ୍ସ କରିଦେଲେ ଆଠଶହ ଚଉଦ, ଚାରି କିଣିଲା ଏକ, ସାତ ଏକ ଆଠ ଏଇଟି ଫୋର, ଏଇଟି ଫୋର ରଖିଲେ ଫୋର ଆଣିଲେ ଆଠ। ତାପରେ ଲାଷ୍ଟ ସଂଖ୍ୟା, ଲାଷ୍ଟ ସଂଖ୍ୟା କେତେ ହେଲା ପିଲେ ତିନି ସହିତ, ସେ ତାପର ଷ୍ଟେପ୍ରେ ତିନି ସହିତ ପାଞ୍ଚ, ପାଞ୍ଚ ତିରିକି ପନ୍ଦର, ତାପରେ ପାଞ୍ଚ ତିରିକି ପନ୍ଦର ପରେ ଛଅ ଆଠ, ଛଅ ଆଠ ଆଠଶହ ଅଡ଼ଚାଳିଶ, ପନ୍ଦର ଆଉ ଅଡ଼ଚାଳିଶ କେତେ ହେଲା ପିଲେ ଆଠ ପାଞ୍ଚ ତେର ତିନି ଲାଗେ ଚାରି ପାଞ୍ଚ ଛଅ, ସିକ୍ସଟି ଥ୍ରୀ ପ୍ଲସ୍ ଏଇଟ, ସିକ୍ସଟି ଥ୍ରୀ ପ୍ଲସ୍ ଏଇଟ ହେଲେ କେତେ ହେଉଛି ସେଭେଣ୍ଟି ୱାନ୍, ନେଲା ସେଭେନ ଆଠ ତିରି ଚବିଶ, ସାତ ସାତ ଚାରି ଏଗାର ଏକତିରିଶ ହେଲା। ବଡ଼ ସଂଖ୍ୟାଟି ଏଠି ଥିଲା, ଜଲ୍ଦି ଜଲ୍ଦି କଲେ ଜଲ୍ଦି ଜଲ୍ଦି କରିବାରୁ ଏମିତି ହେଲା। ତ ସେମିତି ଆମେ ଆଉ ଗୋଟେ ଉଦାହରଣ ନେଇପାରିବା, ନେବା ଏ ଟିକେ ଜଲ୍ଦି କରିବା ପିଲେ, ଟୁ ଥ୍ରୀ ଫୋର୍ ଥ୍ରୀ ଇଣ୍ଟୁ ଫର୍ଟି ଟୁ, ଗୋଟେ ଛୋଟକାଟିଆ ଗୁଣନ କରିବା, ଚାଟିକିଆ ସଂଖ୍ୟା କେମିତି କରିବା ଜଲ୍ଦି କରିବା ସକାଶେ। ବର୍ତ୍ତମାନ ଆମେ ଜାଣିଲେ ତିନି ଦୁଣେ ଛଅ, ତିନି ଦୁଣେ ଛଅ ଚାରି ଦୁଣେ ଆଠ, ଏଠି କ'ଣ ଜାଣିଲା ସେକେଣ୍ଡ ଷ୍ଟେପ୍, ଚାରି ଦୁଣେ ଆଠ ଚାରି ବାର, ବାର ଆଠ କୋଡ଼ିଏ, ଶୂନ ରଖିଲା ଦୁଇ ଆମର ଦ୍ୱିତୀୟ ଷ୍ଟେପ୍, ଓକେ ତୃତୀୟ ଷ୍ଟେପ୍ ହେଲା ଶତକ ଘର ସହିତ ଏକକ ଘର, ତିନି ଦୁଣେ ଛଅ, ତିନି ଦୁଣେ ଛଅ ଚାରିଚଉ ଷୋହଳ, ଚାରିଚଉ ଷୋହଳ ପ୍ଲସ୍ ଦୁଇ, ଛଅ ଛଅ ବାର ବାଇଶ ପ୍ଲସ୍ ଟୁ ଚବିଶ, ଚାରି ହେଲା ଦୁଇ। ତାପରେ ତୃତୀୟ ଷ୍ଟେପ୍ ଗଲା ଆମର ପିଲେ, ତୃତୀୟ ଷ୍ଟେପ୍ ଗଲା, ଚତୁର୍ଥ ଷ୍ଟେପ୍ କ'ଣ ହେବ ନା ଏକ ଘର ସହିତ ଆର ଚତୁର୍ଥ ଘର, ଦୁଇ ଦୁଣେ ଚାରି, ତାପରେ ତିନି ଚଉ ବାର, ବାର ଚାରି ଷୋହଳ ଦୁଇ ଅଠର, ଅଠର କିଣିଲା ଏକ, ତାପରେ ଚାରି ଦୁଣେ ଆଠ କି ନଅ ହେଲା। ଏପରି ଭାବରେ ତୁମେ ଯେତେ ପ୍ରାକ୍ଟିସ୍ କରିବ ସେତେ ତୁମେ ସହଜରେ ସରଳରେ ତାକୁ କରିପାରିବ। ବର୍ତ୍ତମାନ ସମୟ ହୋଇଯାଇଛି, ଏ ବିଷୟଟି ସରିଛି, ବର୍ତ୍ତମାନ ଆମେ ଏଇଠି ରଖୁଛେ ଏବଂ ପୁଣି ଗୋଟେ ଭିଡ଼ିଓରେ ମୁଁ ଆସିବି ଚାରି ଅଙ୍କ ବିଶିଷ୍ଟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ, ପୁଣି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ନେଇକି ହେଲା କି ଓକେ। ତ ଏମିତି ଯଦି ଆମେ ଗଣିତ କରିବା ତାହେଲେ ଗଣିତର ଗୁଣନ ଅତି ସହଜ ହୋଇପାରିବ, ଆମେ ଆହୁରି ଅନେକ କାମ କରିପାରିବା, ଆଉ ଅନେକ ଜିନିଷ ବାକି ଅଛି, ଇଏ ତ ଆରମ୍ଭ ମାତ୍ର। ତେବେ ସେ ଯାହା ହଉ, ଆଜି ତ ରହୁଛି।